ସମସ୍ତଙ୍କୁ ମୋର ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଆଜିର ରେସିପିଟି। ଆଜିର ରେସିପିଟି ହେଉଛି ମିଠା ପଲଉ। ଆସନ୍ତୁ ଦେଖିବା ମୁଁ ମିଠା ପଲଉ ପାଇଁ କ'ଣ ସବୁ ନେଇଛି। ଦେଖନ୍ତୁ, ପ୍ରଥମେ ଚାଉଳ ନେଇଛି। ଚାଉଳକୁ ଭଲ ଭାବରେ ଧୋଇବେ। ଏହିପରି ଧଳା ପାଣି ବାହାରି ସାରିବା ପର୍ଯ୍ୟନ୍ତ ଧୋଇବେ। ଦେଖନ୍ତୁ, ମୁଁ ଏଠାରେ ଧୋଇ ନେଇଯାଇଛି ଭଲ ଭାବରେ। ଦେଖନ୍ତୁ, ଆଉ ଧଳା ଧଳା ପାଣି ବାହାରୁ ନାହିଁ। ଏହିପରି ଭାବରେ ଧୋଇବା ଦ୍ୱାରା ଚାଉଳ ସିଝିଲା ବେଳେ ପରସ୍ପର ସହିତ ଆଉ ଲାଗିନଥାଏ। ଦେଖନ୍ତୁ, ମୁଁ ଧୋଇ ସାରିଲା ପରେ ଗୋଟେ ପ୍ଲେଟ୍କୁ ଛାଣି ଦେଉଛି ଚାଉଳକୁ। ଦେଖନ୍ତୁ, ମୁଁ ଏଠାରେ ଭଲ ଭାବରେ ଚାଉଳକୁ ଛାଣିକି ନେଇଯାଇଛି। ସେଥିରେ ଟିକେ ହଳଦୀ ପକେଇକି ଗୋଳେଇବା ଆମେ। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି ଭଲ ଭାବରେ ଚାଉଳକୁ ହଳଦୀ ସହିତ। ତାପରେ ମୁଁ ଏଠାରେ ନେଇଛି ବାଦାମ, କାଜୁ, ଦୁଇଟା ଲବଙ୍ଗ, ଡାଲଚିନି, ତେଜପତ୍ର, ଗୁଜୁରାତି ଆଉ ଗୋଲମରିଚ। ଗୁଜୁରାତି ଆଉ ଗୋଲମରିଚକୁ ମୁଁ ହାଲକା ଛେଚି ନେଇଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ମୁଁ ପ୍ରେସର କୁକର୍ ବସେଇଦେଲି, ଦେଖିପାରୁଥିବେ। ତାପରେ ମୁଁ ସେଥିରେ 2 ଚାମଚ ଘିଅ ଦେବି। ଦେଖନ୍ତୁ, ମୁଁ ଏଠାରେ 2 ଚାମଚ ଘିଅ ଦେଉଛି। ଘିଅ ଗରମ ହେଇଗଲା ପରେ ଆମେ ସେଥିରେ ଏସବୁକୁ ପକାଇଦେବା। ତାପରେ ତାକୁ ଟିକେ ଭଲ ଭାବରେ ଭାଜି ନେବା, ବ୍ରାଉନ୍ କଲର୍ ହେଲା ସାରି। ଦେଖନ୍ତୁ, ଭଲ ଭାବରେ ଭାଜି ଯାଇଛି ଆମର ସବୁ। ତାପରେ ଆମେ ଚାଉଳକୁ ପକାଇଦେବା। ଚାଉଳକୁ ପକାଇକି ମଧ୍ୟ ଭଲ ଭାବରେ 2 ରୁ 3 ମିନିଟ୍ ଭାଜି ନେବା। ଚାଉଳକୁ ମଧ୍ୟ ଭାଜିବା ଦ୍ୱାରା ଆଉ ସେ ପରସ୍ପର ସହିତ ଲାଗିନଥାଏ। ଦେଖନ୍ତୁ, ମୁଁ ଏଠାରେ ଭଲ ଭାବରେ ଗୋଳେଇ ଦେଇଛି ସବୁକୁ। ଚାଉଳ ହାଲକା ହାଲକା ଭାଜି ହେଇଗଲାଣି। ଦେଖନ୍ତୁ, ଏଠି ଚାଉଳ ପୁରା ଭାଜି ହେଇସାରିଛି। ଏବେ ମୁଁ ପାଣି ଦେବି। ଦେଖନ୍ତୁ, ମୁଁ ଯେତିକି ପାଣି ନେଇଛି, ଗୋଟେ ଗିନାରେ ମାପିକି ନେଇଥିଲି ଚାଉଳ, ସେଥିରେ 1.5 ଗିନା ପାଣି ଦେବି। ଦେଖନ୍ତୁ, ମୁଁ ଗୋଟେ ଗିନା ଚାଉଳ ପାଇଁ 1.5 ଗିନା ପାଣି ନେଇଛି। ଦେଖିପାରୁଥିବେ, ପାଣିକୁ ଦେଇ ଦେଇଛି। ଏବେ ଭଲ ଭାବରେ ଗୋଳେଇ ଦେବି। ତାପରେ ଆମେ ସେଥିରେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ତାପରେ ମିଠା ଯେତିକି ଆପଣ ଚାହୁଁଛନ୍ତି ସେତିକି ପକାଇ ପାରିବେ। ଆମକୁ ଟିକେ ଅଧିକ ମିଠା ଭଲ ଲାଗେ, ତେଣୁ ମୁଁ ଅଧିକ ଟିକେ ଚିନି ପକାଇଛି। ପଛରେ ମଧ୍ୟ ମୁଁ ଆଉ ଟିକେ ଚିନି ପକାଇଦେଲି। ଏବେ ମୁଁ ପ୍ରେସର କୁକର୍ ବନ୍ଦ କରିଦେବି। ଦେଖନ୍ତୁ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମୁଁ 2ଟା ସିଟି ଦେବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଆମର 2ଟା ସିଟି ଦେଇ ସାରିଲାଣି। ସାଙ୍ଗେ ସାଙ୍ଗେ ତାକୁ ବାହାର କରିବାନି, କିଛି ସମୟ ପରେ ଗ୍ୟାସ୍ ପଳେଇ ସାରିଲା ପରେ ଆମେ ବାହାର କରିବା। ଦେଖନ୍ତୁ, ମୁଁ ପ୍ରେସର କୁକର୍କୁ ଏବେ ଖୋଲିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି ଆମର। ଦେଖିବା ସିଝିଛି କି ନାହିଁ। ଦେଖନ୍ତୁ, ଭଲ ଭାବରେ ପୁରା ସିଝି ଯାଇଛି। ଆଉ ଚାଉଳ ପୁରା ଗୋଟି ଗୋଟି ରହିଛି। ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି ଆମର। ମୁଁ ଏବେ ଖୋଲି ଦେଉଛି ପ୍ଲେଟ୍କୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର। ଚାଉଳ ବିଲକୁଲ ବି ଲାଗିନି। ଆଉ ଦେଖନ୍ତୁ, ତଳେ ମଧ୍ୟ ଲାଗିନାହିଁ, ପ୍ରେସର କୁକର୍ରେ ମଧ୍ୟ ଲାଗିନି ଚାଉଳ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମିଠା ପଲଉ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରିବେ। ଥ୍ୟାଙ୍କ୍ସ ଫର୍ ୱାଚିଂ।